ତମେ ଆଜି ଯାଇନି ଆଜ୍ଞା ଏରଣପାଳର ଲକ୍ଷ୍ମୀ ଛକ ଟୁ ରାସ୍ତା ମୁଁ ଆପଣଙ୍କୁ ଭିଡ଼ିଓ କରି ଦେଖାଉଛି। 3 ବର୍ଷ ହେଇଗଲା ଏ ରାସ୍ତାର କିଛି ମରାମତି ଏପର୍ଯ୍ୟନ୍ତ କରାଗଲା ନାହିଁ। ଦେଖନ୍ତୁ କେଉଁ ପ୍ରକାର ରାସ୍ତାର ଅବସ୍ଥା ହେଇଛି। ଦିନକୁ 100ରୁ 200 ଗାଡ଼ି ଏକରେ ଯିବା ଆସିବା କରୁଛି। ସ୍କୁଲ ପିଲାଙ୍କର ଭ୍ୟାନ୍ ସ୍କୁଲ ବି ରହୁଛି ଗାଁ ଭିତରେ। ଦେଖନ୍ତୁ ରାସ୍ତା 3 ବର୍ଷ ହେଇଯିବ, ରାସ୍ତାର ଅବସ୍ଥା କ'ଣ ହେଲାଣି ସରକାର ଟୋଟାଲ କିଛି ଶୁଣିବାର ନାହିଁ। ସରପଞ୍ଚ ଆସୁଛନ୍ତି, ଦେଖୁଛନ୍ତି, ହଁ ହେଇଯିବ, କିଛି କାମ ହେଉନି, କିଛି ବି ଶୁଣୁନାହାନ୍ତି। କେଡ଼େ କେଡ଼େ ଖାଲ ହେଲାଣି ଦେଖନ୍ତୁ ଏ ଘର ଆଗରେ, ଲୋକ କେମିତି ଯିବା ଆସିବା କରିବେ ଏକରେ। କେତେ ସ୍କୁଲ ପିଲା ଯାଉଛନ୍ତି ଏକରେ, ଶହ ଶହ ସ୍କୁଲ ପିଲା କାକୁଡ଼ିଆ ସ୍କୁଲକୁ ବି ଯାଉଛନ୍ତି, ଏରଣପାଳ ସ୍କୁଲକୁ ବି, ଚିକିଣିଆ ସ୍କୁଲକୁ ବି ଯାଉଛନ୍ତି। ରାସ୍ତାର ସାର୍ ଦେଖନ୍ତୁ ଅବସ୍ଥା କ'ଣ ହେଇଛି, ସରକାର କିଛି ଶୁଣୁନାହାନ୍ତି। ତିନି ବର୍ଷ ହେଇଯିବ ଆଜ୍ଞା, 3 ବର୍ଷ ହେଇଗଲାଣି ଏ ରୋଡ଼କୁ କିଛି ସରପଞ୍ଚ ଆସୁଛନ୍ତି ଯାଉଛନ୍ତି, ରୋଡ଼ର କିଛି ବି ପୁନରୁଦ୍ଧାର ହେଉନାହିଁ। ବହୁତ କମ୍ପ୍ଲେନ୍ ହେଲାଣି ଆଜ୍ଞା, କିଛି କେହି ଶୁଣୁନାହାନ୍ତି। ଦେଖନ୍ତୁ ଆଜ୍ଞା ରାସ୍ତାର ଅବସ୍ଥା କ'ଣ ହେଲାଣି। ତିନିଟି ସ୍କୁଲକୁ ଆଜ୍ଞା ଯାଉଛନ୍ତି ପିଲା, ଏରଣପାଳ ସ୍କୁଲ, ରାମଚନ୍ଦ୍ରପୁର କାକୁଡ଼ିଆ ସ୍କୁଲ, ଚିକିଣିଆ ସ୍କୁଲ। ସରକାର କିଛି ବି ଶୁଣୁନାହାନ୍ତି।